ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ଷ 2026ରେ କେଉଁ ରାଶି ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ? 2026 ବର୍ଷର ସବୁଠାରୁ ଶକ୍ତିଶାଳୀ ଏବଂ ଧନୀ ରାଶି ହେବାକୁ ଯାଉଛନ୍ତି ଏହି ଭାଗ୍ୟଶାଳୀ ରାଶିମାନେ। ଏହି ଭାଗ୍ୟଶାଳୀ ରାଶିମାନଙ୍କୁ ମିଳିବାକୁ ଯାଉଛି ବହୁତ ସାରା ଖୁସି ଖବର। ଆଜିର ଭିଡ଼ିଓରେ ଆମେ ସେଇ ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା, ଯେଉଁମାନଙ୍କ ଉପରେ ଭଗବାନ ଶନିଦେବ ଏବଂ ଦେବଗୁରୁ ବୃହସ୍ପତି କୃପାର ବର୍ଷା କରିବାକୁ ଯାଉଛନ୍ତି। ମହାଧନୀ ହେବାକୁ ଯାଉଛନ୍ତି ଏହି ଭାଗ୍ୟଶାଳୀ ରାଶିମାନେ। ସଫଳତା ଛୁଇଁବାକୁ ଯାଉଛି ଏହି ଭାଗ୍ୟଶାଳୀ ରାଶିମାନଙ୍କର ହାତକୁ। ବର୍ଷ 2026ରେ ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଭଗବାନ ଶନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ବର୍ଷ 2026ରେ ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ସେମାନଙ୍କ ଘରେ ଧନର ବର୍ଷା ହେବାକୁ ଯାଉଛି। ବହୁତ ବଡ଼ ଖୁସି ଖବର ମିଳିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓ ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଭଗବାନ ଶନିଦେବଙ୍କର ସଚ୍ଚା ଭକ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମାତା ଲକ୍ଷ୍ମୀ ଏବଂ ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏମିତି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କର ଭାଗ୍ୟ ବର୍ଷ 2026ରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ବର୍ଷ 2026ର ସବୁଠାରୁ ଭାଗ୍ୟଶାଳୀ ଶକ୍ତିଶାଳୀ ରାଶିମାନଙ୍କ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ଏହି ରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି ସନ୍ତାନ ସୁଖ। ଏହି ଭାଗ୍ୟଶାଳୀ ରାଶିମାନେ ଧନ ସମ୍ପତ୍ତି କିଣିବାର ମଧ୍ୟ ଯୋଗ ରହିଛି। ବଡ଼ ବଡ଼ ଚାକିରି ମିଳିବାର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ଉପରେ ଭଗବାନ ଶନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କର କୃପାର ବର୍ଷା ହେବାକୁ ଯାଉଛି ଏବଂ ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ହାତୀ ସୁନା କଳସ ଢାଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ବର୍ଷ 2026ରେ ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏହି ବର୍ଷରେ ଏହି ଭାଗ୍ୟଶାଳୀ ରାଶିମାନଙ୍କର ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ସେମାନଙ୍କ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହେବାକୁ ଯାଉଛି। ଏହି ଭାଗ୍ୟଶାଳୀ ରାଶିମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅପେକ୍ଷାରେ ରହିଅଛି। ଏହି ଭାଗ୍ୟଶାଳୀ ରାଶିମାନେ ଯାହା ଚାହିଁବେ ତାହା ପାଇବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଏବଂ ଶନିଦେବଙ୍କର ମହାପରିବର୍ତ୍ତନ ଏହି ଭାଗ୍ୟଶାଳୀ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। ପୁରା ବର୍ଷ ସାରା ଭଗବାନ ଶନିଦେବ ମୀନ ରାଶିରେ ଚଳନ କରିବେ ଏବଂ ଦେବଗୁରୁ ବୃହସ୍ପତି ଜୁନ୍ ମାସ ପର୍ଯ୍ୟନ୍ତ ମିଥୁନ ରାଶିରେ ଚଳନ କରିବେ। ଏହାପରେ କର୍କଟ ରାଶିକୁ ଚଳନ କରିବେ ଏବଂ ଉଚ୍ଚ ଫଳ ପ୍ରଦାନ କରିବାକୁ ଯାଉଛନ୍ତି ଦେବଗୁରୁ ବୃହସ୍ପତି। ହଁ ଦର୍ଶକ ବନ୍ଧୁ, ପୁରା ବର୍ଷର ରାଶି ଫଳ ବିଷୟରେ ଜାଣିବାକୁ ହେଲେ ଚାରି ଗୋଟିଏ ପ୍ରମୁଖ ବଡ଼ ଗ୍ରହମାନଙ୍କୁ ଦେଖାଯାଇଥାଏ। ଦେବଗୁରୁ ବୃହସ୍ପତି, ଭଗବାନ ଶନିଦେବ ଏବଂ ରାହୁ କେତୁଙ୍କୁ ଦେଖାଯାଇଥାଏ। ଏମାନେ ଆପଣଙ୍କ ରାଶିରେ କେଉଁ ଭାଗରେ ଗୋଚର କରୁଛନ୍ତି ଏବଂ ଆପଣଙ୍କୁ କେତେ ଶୁଭ ଫଳ ଦେବାକୁ ଯାଉଛନ୍ତି, ସେହି ବିଷୟରେ ଜାଣିଲେ ହିଁ ଆମେ ବର୍ଷର ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବା। ତେବେ ଦର୍ଶକ ବନ୍ଧୁ, ବର୍ଷ 2026ରେ ଗ୍ରହମାନଙ୍କ ଗୋଚରରେ ଏମିତି ଏକ ମହାଶୁଭ ସଂଯୋଗ ଏବଂ ଦିବ୍ୟ ଦୁର୍ଲଭ ମହାଶୁଭ ସଂଯୋଗ ମାତା ଲକ୍ଷ୍ମୀ ଯୋଗ ଗଠନ ହେବାକୁ ଯାଉଛି। ଗ୍ରହମାନଙ୍କ ମଧ୍ୟରେ ସୃଷ୍ଟି ହେବାକୁ ଯାଉଛି ବହୁତ ବଡ଼ ଶୁଭ ଫଳ, ଯାହାର ଅତ୍ୟନ୍ତ ଶୁଭ ଫଳ ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ରହିବାକୁ ଯାଉଛି। ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ବର୍ଷ 2026ରେ ଦେବଗୁରୁ ବୃହସ୍ପତି ଏବଂ ଶନିଦେବଙ୍କର କୃପାର ବର୍ଷା ହେବାକୁ ଯାଉଛି ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ। ତେବେ ଦର୍ଶକ ବନ୍ଧୁ, ଏହି ଭାଗ୍ୟଶାଳୀ ରାଶିମାନେ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ। ସେମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ବର୍ଷ 2026ରେ ଏହି ଭାଗ୍ୟଶାଳୀ ରାଶିମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ସେମାନଙ୍କର କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଏହି ଭାଗ୍ୟଶାଳୀ ରାଶିମାନଙ୍କୁ ପରିଶ୍ରମର ଶୁଭ ଫଳ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବାକୁ ଯାଉଛି। ଏହି ରାଶି ବ୍ୟକ୍ତିମାନେ ସମସ୍ତ ଧାର ଉଧାର କର୍ଜରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଦେବଗୁରୁ ବୃହସ୍ପତି ଏବଂ ଶନିଦେବଙ୍କର ବିଶେଷ କୃପା ଏବଂ ଗ୍ରହମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଦିବ୍ୟ ଦୁର୍ଲଭ ମହାଶୁଭ ସଂଯୋଗର ଅତ୍ୟନ୍ତ ଶୁଭ ଫଳ କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କ ଜୀବନ ବର୍ଷ 2026ରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ବହୁତ ବଡ଼ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଆପଣଙ୍କ ଉପରେ ଭଗବାନ ଶନିଦେବ ଏବଂ ବୃହସ୍ପତିଙ୍କର କୃପାର ବର୍ଷା ହେବାକୁ ଯାଉଛି। ବର୍ଷ ଆରମ୍ଭରୁ ହିଁ ବୃହସ୍ପତି ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ଯାହା ସବୁ ସମସ୍ୟା ଦେଖାଯାଉଥିଲା ଜୀବନରେ, ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ପୂରଣ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଘଟିବାକୁ ଯାଉଛି। ଆପଣ ଯଦି ଚାକିରି କରୁଛନ୍ତି, ଆପଣଙ୍କୁ ଚାକିରିରେ ପ୍ରମୋସନ୍ ଏବଂ ଦରମା ବୃଦ୍ଧିର ଯୋଗ ରହିଛି। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ଅଚାନକ ଧନ ଲାଭ ପ୍ରାପ୍ତର ମଧ୍ୟ ଯୋଗ ରହିଛି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଆପଣଙ୍କୁ ଧନ ରୋଜଗାର କରିବାର ନୂଆ ନୂଆ ସୁଯୋଗ ମିଳିବ, ଯେଉଁ ସୁଯୋଗ ସାହାଯ୍ୟରେ ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଆପଣମାନେ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କ ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। ଆପଣ ନୂତନ ବିଜନେସ୍ କରିବାକୁ ମଧ୍ୟ ଯାଉଛନ୍ତି। ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଏହି ବର୍ଷ 2026ରେ ଆପଣଙ୍କର ବିବାହର ମଧ୍ୟ ଯୋଗ ରହିଛି। ଯଦି ଆପଣ ବିବାହିତ ଅଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କୁ ଶିକ୍ଷା କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣ ସମସ୍ତ ଧାର ଉଧାର କର୍ଜରୁ ମୁକ୍ତି ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ବର୍ଷ 2026 ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହିବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନେ ବର୍ଷ 2026ରେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଉପରେ ଦେବଗୁରୁ ବୃହସ୍ପତି ଏବଂ ଶନିଦେବଙ୍କର କୃପାର ବର୍ଷା ହେବାକୁ ଯାଉଛି। ବର୍ଷ ଆରମ୍ଭରୁ ହିଁ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ଭାଗରେ ରହି ଆପଣଙ୍କ ଭାଗ୍ୟକୁ ଉନ୍ନତି କରିବାକୁ ଯାଉଛନ୍ତି। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତୁଳା ରାଶି ବ୍ୟକ୍ତିମାନେ, ଆପଣଙ୍କର ଦୀର୍ଘ ଦିନରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ଆପଣ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଏହି ରାଶି ବ୍ୟକ୍ତିମାନେ ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବାର ମଧ୍ୟ ଯୋଗ ରହିଛି। ଆପଣଙ୍କ ଅଚାନକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ତୁଳା ରାଶି ବ୍ୟକ୍ତିମାନେ, ବର୍ଷ 2026ରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବାକୁ ଯାଉଛି। ଧନ ରୋଜଗାର କରିବାର ନୂଆ ନୂଆ ସୁଯୋଗ ମିଳିବ, ଯାହାଫଳରେ ଆପଣଙ୍କର ଆୟର ବୃଦ୍ଧି ହେବାକୁ ଯାଉଛି। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। ଆପଣ ନୂତନ ବିଜନେସ୍ କରିବାକୁ ଚାହୁଁଥିଲେ, ଏହି ଶୁଭ ସମୟରେ ନିଶ୍ଚିନ୍ତ ଭାବେ କରିପାରିବେ। ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଆପଣ ଯଦି ପ୍ରେମ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ସଚ୍ଚା ପ୍ରେମ ମିଳିବାର ଯୋଗ ରହିଛି। ଯେଉଁ ତୁଳା ରାଶି ବ୍ୟକ୍ତିମାନେ ଅବିବାହିତ ଅଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ବିବାହର ମଧ୍ୟ ଯୋଗ ରହିଛି। ଆପଣଙ୍କର ଶିକ୍ଷା କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ବର୍ଷ 2026ଟି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନେ ବର୍ଷ 2026ରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ହିଁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହୁଛି। ଭାଗ୍ୟର ସାଥ ମିଳିବ। ବର୍ଷ 2026ରେ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାଗରେ, ଧନ ଭାଗରେ ଗୋଚର କରିବାକୁ ଯାଉଛନ୍ତି। ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବାକୁ ଯାଉଛି। ଆପଣଙ୍କର ସମସ୍ତ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବାକୁ ଯାଉଛି। ଆପଣଙ୍କର ଆୟର ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କୁ ରୋଜଗାର କରିବାର ନୂଆ ନୂଆ ସୁଯୋଗ ମିଳିବାକୁ ଯାଉଛି। ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତି ଲାଗି ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ଆପଣଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ଯୋଗ ରହିଛି। ବୃଷ ରାଶି ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ଆପଣଙ୍କୁ ସେଥିରୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ରାହୁ ଆପଣଙ୍କ ଦଶମରେ ଥିବାରୁ ଆପଣଙ୍କ କର୍ମକ୍ଷେତ୍ରରେ କିଛି ନା କିଛି ବହୁତ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବ ଏକାଦଶରେ ଥିବାରୁ ଆପଣଙ୍କୁ ଅଚାନକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆପଣ ଯଦି ସେୟାର ମାର୍କେଟ କିମ୍ବା ଷ୍ଟକ୍ ମାର୍କେଟରେ କାମ କରୁଛନ୍ତି, ଆପଣଙ୍କୁ ବହୁତ ବଡ଼ ଆର୍ଥିକ ଲାଭ ମିଳିବାର ସମ୍ଭାବନା ବନୁଅଛି। ହଁ ଦର୍ଶକ ବନ୍ଧୁ, ଜୁନ୍ ମାସ ପରଠାରୁ ବୃଷ ରାଶି ବ୍ୟକ୍ତିମାନେ ନୂତନ ଯାନବାହନ ଏବଂ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି କିମ୍ବା କ୍ରୟ କରିପାରନ୍ତି। ଆପଣ କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ବୃଷ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ବର୍ଷ 2026ଟି ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। ଆପଣ ଯଦି ପ୍ରେମ କରୁଛନ୍ତି, ଆପଣଙ୍କୁ ସଚ୍ଚା ପ୍ରେମ ମିଳିବାର ଯୋଗ ରହିଛି। ବୃଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ସେମାନେ ଖୁବ୍ ଶୀଘ୍ର ସମସ୍ତ ଏକ୍ଜାମରୁ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଯେଉଁ ବୃଷ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। ଆପଣଙ୍କୁ ବୈବାହିକ ସୁଖ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ବିବାହ ହେବାର ମଧ୍ୟ ଯୋଗ ରହିଛି। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଭାଗ୍ୟର ସାଥ ମିଳିବ। ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ଜୟ ଗଣପତି ବାବା ଲେଖିଦିଅନ୍ତୁ। ପ୍ରଭୁ ଗଣେଶଙ୍କ ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଶନିଙ୍କ ସାଢ଼େ ସାତିର ଶେଷ ପର୍ଯ୍ୟାୟ ଚାଲୁଛି। ଆପଣଙ୍କୁ ଏହି ଶୁଭ ସମୟରେ ନିଶ୍ଚିନ୍ତ ଭାବେ ଖୁସି ଖବର ପ୍ରାପ୍ତର ଯୋଗ ରହିଛି। ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ହିଁ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ଚଳନ କରିବାକୁ ଯାଉଛନ୍ତି, ଯାହାଫଳରେ ଦେବଗୁରୁ ବୃହସ୍ପତି ପଞ୍ଚମ ଭାଗରେ ରହିଲେ ଆପଣ ମାଟିକୁ ଧରିଲେ ବି ସୁନା ହେଇଯିବ। ସେଥିପାଇଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନରେ ଯାହା ସବୁ ସମସ୍ୟା ଥିଲା, ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କ ଯଦି ବ୍ରେକଅପ୍ ହୋଇଥାଏ, ତାହା ଖୁବ୍ ଶୀଘ୍ର ଆପଣଙ୍କୁ ନୂତନ ପ୍ରେମ ଆରମ୍ଭ ହେବାକୁ ଯାଉଛି ଏବଂ ଆପଣଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିବାକୁ ଯାଉଛନ୍ତି। ବର୍ଷ 2026ରେ ଆପଣଙ୍କର ପ୍ରେମ ବିବାହ ହେବାର ମଧ୍ୟ ଯୋଗ ରହିଛି। ଏହି ବର୍ଷ ଆପଣଙ୍କର ଖୁବ୍ ଶୀଘ୍ର ବିବାହର ମଧ୍ୟ ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନେ, ଯେଉଁମାନେ ବିବାହିତ ଅଛନ୍ତି, ଦୀର୍ଘ ଦିନ ହେବ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖିଛନ୍ତି, ସେମାନଙ୍କୁ ଏହି ବର୍ଷ 2026ରେ ସନ୍ତାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କୁ ଆପଣଙ୍କ ମନ ପସନ୍ଦର ଚାକିରି ମିଳିବାକୁ ଯାଉଛି। ଆପଣ ଯଦି ବିଦେଶରେ ପାଠ ପଢ଼ିବାର ଇଚ୍ଛା ରଖିଛନ୍ତି, ନିଶ୍ଚିନ୍ତ ଭାବେ ପାଠ ପଢ଼ିବାର ସୁଯୋଗ ମିଳିବ। ଆପଣଙ୍କୁ ଅଚାନକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଶନିଦେବ ଦ୍ୱିତୀୟ ଭାଗରେ ଚଳନ କରୁଥିବାରୁ ବର୍ଷ ସାରା ଆପଣଙ୍କ ଜୀବନରେ ଯାହା ସବୁ ଆର୍ଥିକ ସମସ୍ୟା ଥିଲା, ସବୁକିଛି ଦୂର ହେବାକୁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଆପଣଙ୍କର ଆୟର ବୃଦ୍ଧି ହେବାକୁ ଯାଉଛି। ଆପଣ କିଛି ନୂତନ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପାରିବାରିକ ସୁଖ ପ୍ରାପ୍ତର ଯୋଗ ରହିଛି। ଆପଣ କୌଣସି ଭୂମି ଏବଂ ଜମି କ୍ରୟ କରିପାରନ୍ତି। ଆପଣଙ୍କୁ ସମସ୍ତ ଧାର ଉଧାର କର୍ଜରୁ ମୁକ୍ତି ମିଳିବ। ଆପଣ ସମସ୍ତ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାକୁ ଯାଉଛନ୍ତି। ଜୁନ୍ ମାସ ପରଠାରୁ କୁମ୍ଭ ରାଶି ବ୍ୟକ୍ତିମାନେ, ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। ଆପଣଙ୍କୁ ପୈତୃକ ସମ୍ପତ୍ତିରୁ ଲାଭ ମିଳିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣ ବର୍ଷର ଆରମ୍ଭରୁ ହିଁ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଆପଣ ବିଦେଶ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନ ପସନ୍ଦର ଚାକିରି ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ସୂର୍ଯ୍ୟଦେବ ଲେଖିଦିଅନ୍ତୁ। ପ୍ରଭୁ ସୂର୍ଯ୍ୟଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ପାଇଁ ବର୍ଷ 2026ଟି ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। ବର୍ଷ 2026ରେ ଦେବଗୁରୁ ବୃହସ୍ପତିଙ୍କର କୃପାର ବର୍ଷା ହେବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନେ, ଆପଣମାନେ ଯଦି ବିବାହର ଅପେକ୍ଷାରେ ଥିଲେ, ଏହି ବର୍ଷ ମଧ୍ୟରେ ନିଶ୍ଚିନ୍ତ ଭାବେ ବିବାହର ସମ୍ଭାବନା ରହିଛି। ଆପଣଙ୍କର ବିବାହର ମଧ୍ୟ ଯୋଗ ରହିଛି। ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଆପଣମାନେ ଯଦି ସନ୍ତାନ ପ୍ରାପ୍ତର ଇଚ୍ଛା ରଖିଛନ୍ତି, ନିଶ୍ଚିନ୍ତ ଭାବେ ସନ୍ତାନ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କ ବିଜନେସ୍ରେ ବହୁତ ସାରା ଲାଭ ମିଳିବ। ଆପଣଙ୍କର ଡେଲି ରୋଜଗାର ବଢ଼ିବାକୁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଭଗବାନ ଶନିଦେବ ଆପଣଙ୍କ ଚତୁର୍ଥରେ ଗୋଚର କରୁଥିବାରୁ ଆପଣ କିଛି ଭୂମି, ପ୍ରପର୍ଟି ଏବଂ ନୂତନ ଗୃହ ନିର୍ମାଣ କରିପାରନ୍ତି। ଆପଣ ନୂତନ ଯାନବାହନ କିଣିବାର ମଧ୍ୟ ଯୋଗ ରହିଛି। ଆପଣ କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବାକୁ ଯାଉଛନ୍ତି। ଧନୁରାଶି ବ୍ୟକ୍ତିମାନେ, ଆପଣଙ୍କ କର୍ମକ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଆୟର ବୃଦ୍ଧି ହେବା ସହିତ ଆପଣଙ୍କ ସନ୍ତାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଆପଣମାନେ ଯଦି କୌଣସି ଜାଗାରେ ଧନ ନିବେଶ କରୁଛନ୍ତି, ଏହି ବର୍ଷ 2026ରେ ନିଶ୍ଚିନ୍ତ ଭାବେ କରନ୍ତୁ। ଆପଣଙ୍କୁ ବହୁତ ସାରା ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ମନ ସଦାସର୍ବଦା ଧର୍ମ ଆଡ଼କୁ ଅଗ୍ରସର ହେବାକୁ ଯାଉଛି। ଆପଣ କୌଣସି ଧାର୍ମିକ ସ୍ଥାନ ଏବଂ ଦୂର ସ୍ଥାନକୁ ଯାତ୍ରା କରିବାକୁ ଯାଉଛନ୍ତି। ଆପଣଙ୍କ ପ୍ରେମ ଜୀବନରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଲଗ୍ନକୁ ରହୁଥିବାରୁ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନେ ସମସ୍ତ ଧାର ଉଧାର କର୍ଜରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଆପଣ ଯଦି ବିଦେଶରେ ଚାକିରି କରିବାର ଇଚ୍ଛା ରଖିଛନ୍ତି, ଆପଣଙ୍କୁ ବିଦେଶରେ ଚାକିରି କରିବାର ମଧ୍ୟ ସୁଯୋଗ ମିଳିବ। ଆପଣଙ୍କୁ ଅଚାନକ ଧନ ଲାଭ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଧନୁରାଶି ବ୍ୟକ୍ତିମାନେ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କୁ ବହୁତ ବଡ଼ ସଫଳତା ପ୍ରାପ୍ତର ଯୋଗ ରହିଛି। ଭଗବାନ ଶନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ। ଧନଲକ୍ଷ୍ମୀ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଆପଣଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର ଅପାର କୃପାର ବର୍ଷା ହେବାକୁ ଯାଉଛି, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିକୁ ଆସିଛନ୍ତି। ଦୀର୍ଘ 12 ବର୍ଷ ପରେ ବୃହସ୍ପତି ଲଗ୍ନକୁ ଆସିଛନ୍ତି ଏବଂ ଆପଣଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଭାଗକୁ ଦୃଷ୍ଟି ଦେଉଛନ୍ତି। ସର୍ବପ୍ରଥମେ ଆପଣଙ୍କ ଜୀବନରେ ଥିବା ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିମାନେ, ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ। ପରିବାରରେ ସୁଖ ଶାନ୍ତି ଲାଗି ରହିବ। ଆପଣଙ୍କର ପ୍ରେମ ଜୀବନରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ମିଥୁନ ରାଶି ବ୍ୟକ୍ତିମାନେ, ଆପଣଙ୍କର କୌଣସି ଜାଗାରେ ନୂତନ ସମ୍ପର୍କ ଯୋଡ଼ି ହୋଇପାରେ। ଆପଣ ଉଚ୍ଚ ଶିକ୍ଷା ମଧ୍ୟ କରିପାରନ୍ତି। ଆପଣ ସମସ୍ତ ଏକ୍ଜାମରୁ ଶୁଭ ଫଳ ପାଇବାକୁ ଯାଉଛନ୍ତି। ମିଥୁନ ରାଶି ବ୍ୟକ୍ତିମାନେ, ଆପଣଙ୍କୁ ବୈବାହିକ ସୁଖ ମିଳିବାକୁ ଯାଉଛି। ଏହି ରାଶିର ନବଦମ୍ପତିଙ୍କୁ ସନ୍ତାନ ସୁଖ ମିଳିବାର ମଧ୍ୟ ଯୋଗ ରହିଛି। ଆପଣମାନେ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କ ବିଜନେସ୍ରୁ ବହୁତ ସାରା ଲାଭ ମିଳିବାକୁ ଯାଉଛି। ଆପଣଙ୍କର ପ୍ରତ୍ୟେକ ଦିନ ରୋଜଗାରର ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଥିବା ସମସ୍ତ ଆର୍ଥିକ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ସ୍ୱୟଂ ଧନଲକ୍ଷ୍ମୀ ମାତା ଲକ୍ଷ୍ମୀ। ବର୍ଷର ଆରମ୍ଭରୁ ହିଁ ଆପଣଙ୍କ ଭାଗ୍ୟର ଉନ୍ନତି ଦେଖିବାକୁ ମିଳିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଭ୍ରମଣ କରିପାରନ୍ତି। ଭଗବାନ ଶନିଦେବ ଆପଣଙ୍କ ଦଶମ ଭାଗରେ ଥିବାରୁ ଆପଣଙ୍କୁ କର୍ମକ୍ଷେତ୍ରରୁ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କର କର୍ମକ୍ଷେତ୍ର ପରିବର୍ତ୍ତନ ହେବାର ମଧ୍ୟ ଯୋଗ ରହିଛି। ଯେଉଁ ମିଥୁନ ରାଶି ବ୍ୟକ୍ତିମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ଆପଣ ନୂତନ ଯାନବାହନ ଏବଂ ନୂତନ ଗୃହ ନିର୍ମାଣ କରିପାରନ୍ତି। ଆପଣ କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବାକୁ ଯାଉଛନ୍ତି। ମିଥୁନ ରାଶି ବ୍ୟକ୍ତିମାନେ, ଆପଣ ସମସ୍ତ ଧାର ଉଧାର କର୍ଜରୁ ମୁକ୍ତି ପାଇବାକୁ ଯାଉଛନ୍ତି। ବର୍ଷ 2026ରେ ଆପଣ ଆପଣଙ୍କ ସମସ୍ତ ଏକ୍ଜାମରେ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଆପଣଙ୍କର ସମସ୍ତ ଏକ୍ଜାମରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ଷ 2026ରେ ମିଥୁନ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନେ, ବର୍ଷ 2026ରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଦୂରସ୍ଥାନ ଯାତ୍ରା କରିବାକୁ ଯାଉଛନ୍ତି। ଆପଣଙ୍କ ପ୍ରେମ ଜୀବନରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ମକର ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଭାଗ୍ୟର ସାଥ ମିଳିବ। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ବିଦେଶ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ଆପଣ ସମସ୍ତ ଧାର ଉଧାର କର୍ଜରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଆପଣମାନେ ଯଦି କୌଣସି ଜାଗାରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, ଏହି ଶୁଭ ସମୟରେ ନିଶ୍ଚିନ୍ତ ଭାବେ କରିପାରିବେ। ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କୁ ଅଚାନକ ଧନ ଲାଭ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିମାନେ, ବର୍ଷ 2026 ମସିହାରେ ଆପଣଙ୍କ ଉପରେ ଦେବଗୁରୁ ବୃହସ୍ପତି ଏବଂ ଭଗବାନ ଶନିଦେବଙ୍କର ଅପାର କୃପାର ବର୍ଷା ହେବାକୁ ଯାଉଛି। ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଦୀର୍ଘ ଦିନ ପରେ ଆପଣଙ୍କ ଜୀବନରେ ସୁଖର ସମୟ ଆସିବାକୁ ଯାଉଛି। ଏହି ଶୁଭ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେଉଁ ମକର ରାଶି ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ତାଙ୍କ ସଚ୍ଚା ପ୍ରେମ ମିଳିବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଆପଣ ଯଦି ବିବାହିତ ଅଛନ୍ତି, ସନ୍ତାନ ପ୍ରାପ୍ତର ଇଚ୍ଛା ରଖୁଛନ୍ତି, ଆପଣଙ୍କ ସନ୍ତାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଆପଣଙ୍କର ଆୟର ବୃଦ୍ଧି ହେବା ସହିତ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଏହି ରାଶିର ନବଦମ୍ପତିଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଆପଣଙ୍କୁ ନୂତନ ସନ୍ତାନ ପ୍ରାପ୍ତର ଯୋଗ ରହିଛି। ଆପଣମାନେ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବାର ଯୋଗ ରହିଛି। ଆପଣଙ୍କ ଜୀବନରେ ଥିବା ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ବର୍ଷ 2026ର ଆରମ୍ଭରୁ ଆପଣଙ୍କର ଭାଗ୍ୟରେ ଉନ୍ନତି ଦେଖାଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୋଦର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଦେବଗୁରୁ ବୃହସ୍ପତି ଏବଂ ଭଗବାନ ଶନିଦେବଙ୍କର ବିଶେଷ କୃପା ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବର୍ଷ 2026ର ସବୁଠାରୁ ଭାଗ୍ୟଶାଳୀ ଏବଂ ଧନୀ ରାଶି ବ୍ୟକ୍ତିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଯଦି କୌଣସି ବି ରାଶି ଆପଣଙ୍କର ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୋଦର ସହ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପ୍ରିୟଜନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣା ରହିଥାଏ, କିନ୍ତୁ ଆପଣଙ୍କର ଗୋଟେ ସେୟାର ସେମାନଙ୍କୁ ତାଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଗଣପତି ବାବା, ଜୟ ଶନିଦେବ।